ଦେଖନ୍ତୁ ବର୍ତ୍ତମାନ ଶାହାଜୀ ଆସିଥିଲେ, ଆମର ସୋନପୁର ଆସିଥିଲେ ଏବଂ ସେ ଆସିଥିଲେ ଭୁବନେଶ୍ୱର ଗୋଟେ ଜାଗାରେ। ଆମର କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି ତାଙ୍କୁ ସମ୍ବୋଧନ କରିଥିଲେ, ତାଙ୍କ ସହିତ ଗୋଟେ ସମ୍ମିଳନୀ ହୋଇଥିଲା। ତେଣୁକରି ଅନେକ କଥା ସେ ଜାଗାରେ ସେ କହିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ବା କେନ୍ଦ୍ରୀୟ ନେତୃତ୍ୱ ବା ରାଜ୍ୟ ନେତୃତ୍ୱଙ୍କର ଯେଉଁ ଆଭିମୁଖ୍ୟ, କିଛି ଦିନ ତଳେ ଆପଣମାନେ ଦେଖିଥିଲେ ଯେଉଁଭଳି ଭାବରେ ମେଣ୍ଟର ଗୋଟେ ଅପପ୍ରଚାର କରାଯାଉଥିଲା, ସେ ଜାଗାରୁ କେମିତି ଭାବରେ ଡିସିସନ୍ ନିଆଯାଇଥିଲା ଆଣ୍ଡ ଭେରି ଷ୍ଟ୍ରଙ୍ଗଲି ସେମାନେ ସେଇ ଜିନିଷକୁ ହୋଲ୍ଡ କରିକି ରଖିଥିଲେ ଯେ ନାହିଁ, ମେଣ୍ଟ ହେବାର ନାହିଁ। ତେଣୁକରି ଇଏ କାର୍ଯ୍ୟକର୍ତ୍ତା ତଥା ଯେଉଁ ଜନସାଧାରଣଙ୍କର ଯେଉଁ ଅସନ୍ତୋଷର କଥାଟା ଯେଉଁ ବ୍ୟକ୍ତ କଲେ ସେ ସମୟରେ, ମେଣ୍ଟର ଅପପ୍ରଚାର ଯେତେବେଳେ ଚାଲିଥିଲା, ସେଥିପାଇଁ କେନ୍ଦ୍ର ନେତୃତ୍ୱ ରାଜ୍ୟ ନେତୃତ୍ୱ ସମସ୍ତେ ଏ ମେଣ୍ଟକୁ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ତାକୁ ନେଇକି ଅନେକ କଥା କହିଛନ୍ତି ସେ ଜାଗାରେ। ଏବଂ ପ୍ରଥମ ବର୍ତ୍ତମାନ ଯେଉଁଠି ରହିଛି, ଆମେ ସବୁବେଳେ କହୁଥିଲେ ଅବ୍ କେ ବାର୍ 400 ପାର୍, ସେଦିନ କିନ୍ତୁ ଅମିତ ଶାହାଜୀ କହିଛନ୍ତି ଅବ୍ କେ ବାର୍ ଓଡ଼ିଶା ମେ ଭାଜପା ସରକାର। କଂଗ୍ରେସ କାର୍ଯ୍ୟକର୍ତ୍ତା ବୈଠକରେ ତ ଏକ ଦୃଢ଼ୋକ୍ତି ପ୍ରକାଶ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଯେ ଅବ୍ କେ ବାର୍ ଓଡ଼ିଶା ମେ ବିଜେପି ସରକାର, କିନ୍ତୁ ସେ ବିଜେପି ସରକାର ହେବ କେମିତି? ଆପଣ ବି ଜଣେ ପ୍ରାର୍ଥୀ ହୋଇଛନ୍ତି, ଏ ସମାବେଶ ପରେ ଗୋଟେ କାର୍ଯ୍ୟକର୍ତ୍ତା ବୈଠକ ମଧ୍ୟ ଅଛି, ସେଠି ମଧ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିବେ, ତ ସେଠି ଟେକ୍ନିକ୍ କହିବେ ଯେ ବୁଥ୍ ମ୍ୟାନେଜମେଣ୍ଟ ହଉ, ନିର୍ବାଚନ ପରିଚାଳନା ହଉ, ପ୍ରଚାର ହଉ, ଏସବୁ ଟେକ୍ନିକ୍ ରାଷ୍ଟ୍ରୀୟ ଅଧ୍ୟକ୍ଷ କହିବେ? ନିଶ୍ଚିତ ଭାବରେ ଏଇ ନିର୍ବାଚନ ପରିଚାଳନା କରିବା ଏଇଟା ବି ଗୋଟେ ବହୁତ ବଡ଼ କଥା। ତେଣୁକରି ବର୍ତ୍ତମାନ ପ୍ରାର୍ଥୀତ୍ୱ ମୋଟାମୋଟି କହିବାକୁ ଗଲେ ସେ ସବୁ ଅବସ୍ଥାରେ ଆସିଯାଇଛି, ପ୍ରାୟ ସରିଯାଇଛି ପ୍ରାର୍ଥୀତ୍ୱ ଯେଉଁଗୁଡ଼ିକ ଥିଲା। ବର୍ତ୍ତମାନ ଆଉ କିଛି କଥା ନାହିଁ, ବର୍ତ୍ତମାନ ଦିନ ରାତି 24 ଘଣ୍ଟା ଗୋଟିଏ ମୋଡ଼ରେ ସମସ୍ତେ, ସମସ୍ତ କାର୍ଯ୍ୟକର୍ତ୍ତା ଯେଉଁମାନେ ପ୍ରାର୍ଥୀ ବା ସମସ୍ତଙ୍କୁ, ଆପଣମାନେ କାମ କରିଚାଲନ୍ତୁ, ଜନତା ପହଞ୍ଚନ୍ତୁ। ଆଉ ଗୋଟେ କଥା ହେଲା, ଗଞ୍ଜାମ କୁହନ୍ତୁ, ବ୍ରହ୍ମପୁର କୁହନ୍ତୁ, ଆସିକା କୁହନ୍ତୁ, ନବରଙ୍ଗପୁର, କୋରାପୁଟ, ଏ ଦକ୍ଷିଣ ଓଡ଼ିଶାର 4 ଲୋକସଭାରେ ଆମେ ଦେଖିଥିଲୁ 14 ଅପେକ୍ଷା 19 ଭୋଟ ପ୍ରତିଶତ ବଢ଼ିଥିଲା। ତେଣୁ ଆଜି ଯେତେବେଳେ ଦକ୍ଷିଣ ଓଡ଼ିଶାରେ ନଡ୍ଡା ଜୀ ପ୍ରଚାର ଆରମ୍ଭ କରୁଛନ୍ତି, କେତେ ପ୍ରଭାବ ବି ପଡ଼ିବ, କେତେ ପ୍ରଭାବ? ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି, ପ୍ରଭାବ ତ ନିଶ୍ଚୟ ପଡ଼ିବ ଏବଂ ସାରା ଓଡ଼ିଶାରେ ଯେତେବେଳେ ଏଭଳିଆ ବାତାବରଣ ପରିବର୍ତ୍ତନର ଯେଉଁ ମାହୋଲ କୁହାଯାଏ, ଯେତେବେଳେ ପରିବର୍ତ୍ତନ ସ୍ୱର ଶୁଣାଯାଉଛି ଦକ୍ଷିଣ ଭାଗ ଓଡ଼ିଶା, ତା ଭିତରୁ କେବେ ବି ବ୍ୟତିକ୍ରମ ହେବନି। ଏବଂ ଦକ୍ଷିଣ ଭାଗ ଓଡ଼ିଶା ଯେତେବେଳେ କୁହାଯାଏ ଯେ ଏଠୁ ସବୁବେଳେ ଗୋଟେ ଆନ୍ଦୋଳନ ବା ସେଭଳି, ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ହୋଇଥିଲା ବି ସେତେବେଳେ ସେ ଆନ୍ଦୋଳନର ନିୟମ ପଡ଼ିଥିଲା, ତ ଏଇ ଗଞ୍ଜାମ ମାଟିରୁ ପଡ଼ିଥିଲା। ଏଇ ବିଜେପିର ବି ଏଇଠୁ ନିୟମ, ବିଜେପିର ବି ଏଇ ଗଞ୍ଜାମ ମାଟିରୁ ହିଁ ନିୟମ ପଡ଼ିବ। ଏ ଜାଗାରେ ଆପଣ ଦେଖିବେ ଏ ସଫଳତା ଓଡ଼ିଶାର ସବୁ ଜାଗାକୁ ଯିବ ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର।